ପିଲାମାନେ ତୁମକୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣ ଫ୍ରମ୍ ହୋମ୍ କ୍ଲାସେସ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ୁଛେ ଅଷ୍ଟମ ଶ୍ରେଣୀ ବିଜ୍ଞାନର ପ୍ରଥମ ଅଧ୍ୟାୟ ଶସ୍ୟ ଉତ୍ପାଦନ ପରିଚାଳନା। ଆମେ ପ୍ରଥମ ଭାଗରେ ଦେଖିଥିଲେ ମାନେ ପଢ଼ିଥିଲେ ବହୁତ କିଛି। ଏବେ ଆମେ ତ ତାର ପ୍ରଥମ ଅଧ୍ୟାୟରୁ ଦ୍ୱିତୀୟ ଭାଗକୁ ଆସିଛେ। ତ ପ୍ରଥମେ ଆମେ ଦେଖିନେବା କ'ଣ କ'ଣ ଆମେ ପଢ଼ିଥିଲେ। ତ ପ୍ରଥମେ ଆମେ ଦେଖିଲେ କ'ଣ ଥିଲା ନା, ଆମେ ଦେଖିଲେ କୃଷି ପ୍ରଣାଳୀ। ଆମେ ପ୍ରଥମେ ଦେଖିଲେ ଫସଲ କାହା କୁହାଯାଏ। ତ ଆମେ ଫସଲ କାହା କୁହାଯାଏ ଜାଣିଲେ, କୌଣସି ପ୍ରକାରର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ, ଏଇ ଦେଖ ଏଇଠି ଅଛି। ତ ଏଇ କୌଣସି ପ୍ରକାର ଉଦ୍ଭିଦ ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଅଧିକ ମାତ୍ରାରେ ଚାଷ କରିବାକୁ କ'ଣ କୁହାଯାଏ ନା ଫସଲ କୁହାଯାଏ। ଦେଖିଲେ ତ ଏଇଟା ହଉଛି ଆମର 1 ନମ୍ବର କର, ମାନେ ଅନୁଶୀଳନ 1 ନମ୍ବର କର ଫସଲ କାହା କୁହାଯାଏର ଉତ୍ତର। ତ ଆଗକୁ ଆମେ ଦେଖିଲେ ଯେ ଖରିଫ ଫସଲ କାହା କୁହାଯାଏ, ତାପରେ ରବି ଫସଲ କାହା କୁହାଯାଏ, ଏଗୁଡ଼ିକ ମଧ୍ୟରେ ପାର୍ଥକ୍ୟ କ'ଣ ରହିଛି। ତାପରେ ଆମେ ପଢ଼ିଲେ ଫସଲ ଉତ୍ପାଦନ ମୌଳିକ ପ୍ରଣାଳୀ କି କାହା ମାନେ କୃଷି ପ୍ରଣାଳୀ କାହା କୁହାଯାଏ, ଏବଂ ଏଗୁଡ଼ିକ କ'ଣ କ'ଣ, ଯେଭଳି ମୃତ୍ତିକା ପ୍ରସ୍ତୁତି, ମଞ୍ଜି ମଞ୍ଜି ବୁଣା, ଖତ ଏବଂ ସାର ପ୍ରୟୋଗ, ଜଳସେଚନ, ଅନାବନା ଗଛ ଦମନ, ଅମଳ ଏବଂ ସଂରକ୍ଷଣ। ତ ତାପରେ ଆମେ ଦେଖିଲେ ମୃତ୍ତିକା ପ୍ରସ୍ତୁତି, ମୃତ୍ତିକା ପ୍ରସ୍ତୁତ କ'ଣ, କାହିଁକି ଆମେ ମୃତ୍ତିକା ପ୍ରସ୍ତୁତ କରୁ, ତାହା ଦ୍ୱାରା କି କି ଉପକାର ମିଳେ, କିଭଳି କି କି ଉପକରଣ ଆମର ବ୍ୟବହାର କରାଯାଏ। ତାପରେ ଆମେ ଦେଖିଲେ ଏଥିରେ ଲଙ୍ଗଳ, କଲ୍ଟିଭେଟର, କୋଦାଳ ବିଷୟରେ ପଢ଼ିଲେ। ପୁଣି ଆମେ ଦେଖିଲେ ଦ୍ୱିତୀୟ କୃଷି ପ୍ରଣାଳୀର ଦ୍ୱିତୀୟ ନମ୍ବରଟି ହେଉଛି କ'ଣ, ମଞ୍ଜି ବୁଣା। ତ ମଞ୍ଜି ବୁଣାରେ ଆମେ ଦେଖିଲେ କିଭଳି ମଞ୍ଜି ବୁଣାରେ କିଭଳି ଭାବେ ମଞ୍ଜି ମଞ୍ଜିର ମାନେ ମନୋନୟନ କରାଯାଏ, ଯେଉଁଟାକି ଦେଖ ବିହନ ମନୋନୟନ କିଭଳି କରାଯାଏ, କେମିତି ଜଳରେ ଆମେ ମାନେ ଜଳରେ ଭସା ପଦ୍ଧତି ଦ୍ୱାରା ଆମେ କିଭଳି ଭଲ ମଞ୍ଜି ଏବଂ ଖରାପ ମଞ୍ଜିକୁ ମଧ୍ୟରେ ପାର୍ଥକ୍ୟ ଜାଣିପାରିବା। ତାପରେ ଆମେ ଦେଖିଲେ ମାନେ ମଞ୍ଜି ବୁଣା ଯନ୍ତ୍ର, ପାରମ୍ପରିକ ଯନ୍ତ୍ର କିଭଳି ଭାବେ କାହାଳୀ ସଦୃଶ ଯୋଡ଼ି ଆମେ ଲଙ୍ଗଳ ସହିତ ଯୋଡ଼ି କିଭଳି ଆମେ ତାକୁ ମାନେ ମଞ୍ଜି ବୁଣାଇ ଥାଉ। ତାପରେ ଏବେ ଦେଖିଲେ ଉନ୍ନତମାନର ମଞ୍ଜି ବୁଣା ଡ୍ରିଲିଂ ମେସିନ୍, ଯାହାଦ୍ୱାରା ଆମେ କିଭଳି ସୁବିଧାରେ ବହୁତ କମ୍ ଖର୍ଚ୍ଚରେ ଏବଂ କମ୍ ସମୟରେ ଆମେ ମଞ୍ଜିଟା ବୁଣି ପାରୁଛୁ। ତାପରେ ଆମେ ପଢ଼ିଲେ ସାର ଏବଂ ଖତ ପ୍ରୟୋଗ, ଯାହାକି ହେଉଛି ତୃତୀୟ ପ୍ରଣାଳୀ, କୃଷି ପ୍ରଣାଳୀର ଯେଉଁଥିରେ ଦେଖିଲେ ଆମେ ମାନେ ସାର କାହାକୁ କୁହାଯାଏ, ଖତ କାହାକୁ କୁହାଯାଏ, କିଭଳି ପ୍ରୟୋଗ କରାଯାଏ ଏ ବିଷୟରେ ଜାଣିଲେ। ତାପରେ ଆମେ ଦେଖିଲୁ ତୁମ ପାଇଁ କାମ 1.2। ଆଉ ଏବେ ଏବେ ଆମେ ପୁନର୍ବାର ଦେଖିଲେ ଯେ ସାର ସାର କ'ଣ, ତାପରେ କିଭଳି ଭାବେ ଖତର ଉପକାରିତା କ'ଣ, ଏବଂ ଫସଲ ପର୍ଯ୍ୟାୟ ଦ୍ୱାରା କିଭଳି ଭାବେ ଆମେ ମୃତ୍ତିକାର ଉର୍ବରତା ରକ୍ଷା କରିପାରିବା। ତ ଫସଲ ଦ୍ୱାରା ମୃତ୍ତିକାର ପୋଷକ ପଦାର୍ଥ କିଭଳି ପରିପୂର୍ଣ୍ଣ ରହିଥାଏ। ଏବେ ଆମେ ଦେଖିବା ଭାଗ 2 ଆମର ପ୍ରଥମ ଅଧ୍ୟାୟର, ଯେଉଁଟା ହେଉଛି ଜଳସେଚନ। ବୁଝିଲ, ତ ଜଳସେଚନ କ'ଣ ନା, ବଞ୍ଚିବା ପାଇଁ ପ୍ରତ୍ୟେକ ଜୀବ ଜଳ ଆବଶ୍ୟକ କରେ ନିଶ୍ଚିତ ରୂପେ। ତ ଫୁଲ ଫଳ ଏବଂ ମଞ୍ଜିର ସମୁଚିତ ବୃଦ୍ଧି ଓ ବିକାଶ ପାଇଁ ଜଳ ଆବଶ୍ୟକ। ତ ଚେର ଦ୍ୱାରା ଜଳ ଅବଶୋଷିତ ହୁଏ, ବୁଝିଲ। ତ ଜଳ ସହିତ ଖଣିଜ ଲବଣ ଓ ରାସାୟନିକ ସାର ମଧ୍ୟ ଅବଶୋଷିତ ହୁଅନ୍ତି। ତ ଉଦ୍ଭିଦ ଦେହରେ 90% ଜଳ ରହିଛି ଏବଂ ଜଳ ଦ୍ୱାରା ମଞ୍ଜି ଗଜା ହୁଏ। ତ ଆ ପୂର୍ବରୁ ଆମେ ଆଗକୁ ବଢ଼ିବା ପୂର୍ବରୁ ଏଇଠି ପ୍ରଶ୍ନ ଗୁଡ଼ା ଦେଖିନେବା। ଆମର ଅନୁଶୀଳନୀର 6 ନମ୍ବରର ପ୍ରଶ୍ନ ହେଉଛି ରାସାୟନିକ ସାର ଜୈବିକ ସାର ଠାରୁ କିପରି ପୃଥକ। ତ ଏଇଠି ଆମେ ଦେଖିଲେ ଖତର ଉପକାରିତା, ରାସାୟନିକ ସାର କିଭଳି ଭାବେ ଜମିର ଉର୍ବରତା ନଷ୍ଟ କରେ, ତାପରେ ତାହା ଏକ ଏଇଠି ଲେଖା ହେଇଛି ନା, ଏହା ଏକ ମୃତ୍ତିକା ପ୍ରଦୂଷଣର ଏକ ପ୍ରମୁଖ କାରଣ। ତାପରେ ଜୈବିକ ସାର ଖତର କିଭଳି ଭାବେ ଏହା ଖତ ରାସାୟନିକ ଠାରୁ ଉନ୍ନତ। ତ କିଭଳି ଭାବେ ନା ଜଳଧାରଣ କ୍ଷମତା ବୃଦ୍ଧି କରେ, ଛିଦ୍ରଯୁକ୍ତ କରେ, ମୃତ୍ତିକାକୁ ଉପକାରୀ ଅଣୁଜୀବଙ୍କ ସଂଖ୍ୟା ବୃଦ୍ଧି କରାଏ, ତ ମୃତ୍ତିକାର ଗଠନରେ ମଧ୍ୟ ସାହାଯ୍ୟ କରେ। ତାପରେ 9 ନମ୍ବର ପ୍ରଶ୍ନଟି ହେଉଛି ବାରମ୍ବାର ଫସଲ ଚାଷ କଲେ ଜମିର କି କ୍ଷତି ହୁଏ। ତ ଆମେ ଦେଖିଲେ ଜମିରେ ବାରମ୍ବାର ଚାଷ କରିବା ଦ୍ୱାରା ଏଇଠି ଦେଖ ଲଗାତାର ଭାବେ ଜମିରେ ଶସ୍ୟ ଉତ୍ପାଦନ କଲେ ମୃତ୍ତିକାଟି କେତୋଟି ପୋଷକ ପଦାର୍ଥ କମିଯାଏ, ଏହି ପୋଷକ ପଦାର୍ଥ ଭରଣ କରିବା ପାଇଁ ଆମେ ସାର ପ୍ରୟୋଗ କରିଥାଉ। ତ ଏଇ 9 ନମ୍ବର ଉତ୍ତର ମିଳିଲା। ତେବେ 7 ନମ୍ବର ଆମେ ଦେଖିଛେ ଜଳସେଚନ କାହାକୁ କୁହନ୍ତି, ଏବଂ ଜଳସେଚନର 2ଟି ପଦ୍ଧତି ବର୍ଣ୍ଣନା କର ଯେଉଁଥିରେ ଜଳ ସଂରକ୍ଷଣ ହୁଏ, ତାହା ଆମେ ଏଇ ଜଳସେଚନରୁ ବିଷୟରୁ ଜାଣିପାରିବା। ତ ଆଉ ଗୋଟେ ହେଉଛି ଜୈବିକ ସାର ଓ ଖତର ଉପକାରିତା ବୁଝାଅ। ଏଇଟା ପରୀକ୍ଷାରେ ବହୁତ ଇମ୍ପୋର୍ଟାଣ୍ଟ, ତୁମର ଆସିବ ଖତର ଉପକାରିତା, ତେଣୁ ଏଇଟାକୁ ମନେ ରଖିବ। ଏବେ ଦେଖ ପୁନର୍ବାର ଆମେ ଯିବା ଜଳସେଚନକୁ।
ତ ଜଳସେଚନ କ'ଣ କହିଛି ନା, ବଞ୍ଚିବା ପାଇଁ ପ୍ରତ୍ୟେକ ଜୀବ ଜଳ ଆବଶ୍ୟକ କରେ। ତ ଫୁଲ ଫଳ ଓ ମଞ୍ଜିର ସମୁଚିତ ବୃଦ୍ଧି ଓ ବିକାଶ ପାଇଁ ଜଳ ଆବଶ୍ୟକ ହୋଇଥାଏ। ତ ଚେର ଦ୍ୱାରା ଜଳ ଅବଶୋଷିତ ହୁଏ, ଜଳ ସହିତ ଖଣିଜ ଲବଣ ଓ ରାସାୟନିକ ସାର ମଧ୍ୟ ଅବଶୋଷିତ ହୁଅନ୍ତି। ତ ଉଦ୍ଭିଦ ଦେହରେ 90% ଜଳ ରହିଛି। ଜଳ ଦ୍ୱାରା ମଞ୍ଜି ଗଜା ହୁଏ, ପୋଷକ ପଦାର୍ଥ ଜଳ ଦ୍ରବୀଭୂତ ହୋଇ ଉଦ୍ଭିଦର ପ୍ରତ୍ୟେକ ଅଂଶରେ ପହଞ୍ଚେ। ବୁଝିଲ, ପୋଷକ ପଦାର୍ଥ କେମିତି ପହଞ୍ଚିବ ନା, ସେ ଚେର ମାଧ୍ୟମରେ ଯୋଉ ଯାଏ ସେ ପ୍ରଥମ କ'ଣ, ପୋଷକ ପଦାର୍ଥଟା ତମର ଜଳରେ ଦ୍ରବୀଭୂତ ହବ। ସେ ତାହାପରେ ସେଇଟା ତମର ଯୋଉ ଉଦ୍ଭିଦର ଚେର ମାଧ୍ୟମରେ ଅବଶୋଷିତ ହୋଇ ତାର ତମ ଉଦ୍ଭିଦକୁ ପହଞ୍ଚେ। ବୁଝିଲ, ଉଦ୍ଭିଦର ପ୍ରତ୍ୟେକ ଅଂଶରେ ପହଞ୍ଚେ। ତ ଜଳ ଫସଲକୁ ଉଭୟ ହିମପାତ ଏବଂ ଉତ୍ତପ୍ତ ବାୟୁ ପ୍ରବାହରୁ ରକ୍ଷା କରେ। ତ ସୁସ୍ଥ ଫସଲ ବୃଦ୍ଧି ପାଇଁ ଜମିର ଆର୍ଦ୍ରତା ରକ୍ଷା କରିବା ଆବଶ୍ୟକ। ତ ଏହା ନିୟମିତ ଜଳସେଚନ ଦ୍ୱାରା ସମ୍ଭବ। ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ, ଏଇଟା ମନେ ରଖ, ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇବାକୁ କୁହାଯାଏ ଜଳସେଚନ। ତ ଆମେ ଏବେ ପ୍ରଶ୍ନ ଦେଖିଲେ ଯେ ଜଳସେଚନ କାହାକୁ କୁହନ୍ତି। ଏଇ ଦେଖ 7 ନମ୍ବରଟା ପ୍ରଶ୍ନ ହଉଛି ତମର ଅଛି କ'ଣ, ଜଳସେଚନ କାହାକୁ କୁହନ୍ତି, ଜଳସେଚନ 2ଟି ପଦ୍ଧତି ବର୍ଣ୍ଣନା କର। ତ ଜଳସେଚନ କାହାକୁ କୁହନ୍ତି, ନିର୍ଦ୍ଦିଷ୍ଟ ସମୟରେ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇବାକୁ କୁହାଯାଏ ଜଳସେଚନ। ତ ଫସଲ ଦେଖ, ଫସଲ ମୃତ୍ତିକା ଓ ଋତୁ ଅନୁଯାୟୀ ଜଳସେଚନର ସମୟ ଓ ମାତ୍ରା ପରିବର୍ତ୍ତିତ ହୁଏ। ତ ଜଳସେଚନର ମାତ୍ରା ଏବଂ ଯୋଉ ଜଳସେଚନର ସମୟ ଓ ମାତ୍ରା କାହା ଉପରେ ନିର୍ଭର କରେ ନା, ଫସଲ କିଭଳି ଫସଲ ତମେ ଚାଷ କରୁଛ, ତାପରେ ମୃତ୍ତିକା କିଭଳି ମୃତ୍ତିକା ତମର ରହିଛି, ଆଉ ଋତୁ କେଉଁ ଋତୁରେ ତମେ ଚାଷ କରୁଛ। ହେଲା, ଖରାଦିନେ ଜଳସେଚନର ମାତ୍ରା ଅଧିକ ହୁଏ, କାହିଁକି ନା ଜଳର ଆମେ ବାହାରୁ ଜଳ ଆମେ ମୃତ୍ତିକାରେ ଦେଇଥାଉ। ତ ଏହାର କାରଣ କ'ଣ, ମୃତ୍ତିକା ଓ ପତ୍ରରେ ଅଧିକ ବାଷ୍ପୀଭବନ ଯୋଗୁ ହୋଇପାରେ କି, ନିଶ୍ଚିତ ରୂପେ, କାରଣ ଯେହେତୁ ବାୟୁମଣ୍ଡଳ ତାପମାତ୍ରା ଅଧିକ ଥାଏ, ତେଣୁ ମୃତ୍ତିକା ଏବଂ ପତ୍ରରୁ ତମର ଜଳ ବାଷ୍ପୀଭବନ ହେଇ ତମ ମାନେ ବାୟୁମଣ୍ଡଳକୁ ଚାଲିଯାଏ, ଯାହାଫଳରେ ତମକୁ ଅଧିକ ଜଳ ଆବଶ୍ୟକତା ହୁଏ ବୃକ୍ଷକୁ। ତ ତୁମେ ଗଛରେ ନିୟମିତ ପାଣି ଦେବା ପାଇଁ ଯତ୍ନବାନ ହେବା ଦରକାର, ନିଶ୍ଚିତ ରୂପେ, ନହେଲେ କ'ଣ ହବ, ଗଛରେ ପାଣି ନଦେଲେ ଗଛ ଗୁଡ଼ିକ ଶୁଖିଯିବ ଏବଂ ମରିଯିବ। ତେବେ ଦେଖିବା ଆମେ ଜଳସେଚନ ଉତ୍ସ କ'ଣ, ଜଳସେଚନ ଉତ୍ସ ଗୁଡ଼ିକ ହଉଛି କୂପ, ମାନେ ଯୋଉଟାକି ଆମେ ୱେଲ୍ କହୁ ବା କୂଅ ଯୋଉଟା ଆମେ କହୁଛୁ ସାଧାରଣ, ନଳକୂପ, ତମର ଯୋଉ ଟ୍ୟୁବୱେଲ୍ ଯୋଉଟା, ତାପରେ ପୋଖରୀ, ତମର ଯୋଉ ମାନେ ପୋଖରୀ ହୁଡ଼ା ଯାହା ଅଛି, ମାନେ ପଣ୍ଡ ଯୋଉଟା, ହ୍ରଦ, ନଦୀ, ଜଳଭଣ୍ଡାର ଆଉ କେନାଲ। ବୁଝିଲା, ତାପରେ ହଉଛି ପାରମ୍ପରିକ ଜଳସେଚନ ପଦ୍ଧତି କ'ଣ କରେ ନା, ପୁରାତନ ପଦ୍ଧତିରେ ହଉଛି କ'ଣ, କୂପ ନଦୀ ନାଳରୁ ବିଭିନ୍ନ ଉପାୟରେ ମଣିଷ ଓ ଗୃହପାଳିତ ପଶୁମାନଙ୍କ ସାହାଯ୍ୟରେ ଶସ୍ତାରେ ଜଳସେଚନ ହେଉଥିଲା, ମାତ୍ର ଏହି ପଦ୍ଧତି ଗୁଡ଼ିକ ସେତେ ଫଳପ୍ରଦ ନଥିଲା। ପୁରାତନ ପଦ୍ଧତି କ'ଣ, ମୋଟ ମାନେ ପୁଲି ପୁଲି ଲଗେଇକି ତମର ପାଣି କଢ଼ାଯାଏ, ଏବେ ଚେନ୍ ପମ୍ପ ଯଦି କରନ୍ତି, ତେଣ୍ଡା ଏବଂ ଲିଭର ପଦ୍ଧତି। ହେଲା, ତେଣୁ ଡିଜେଲ, ଜୈବ ଗ୍ୟାସ, ବିଦ୍ୟୁତ ଶକ୍ତି, ସୌରଶକ୍ତି ଚାଳିତ ପମ୍ପ ସେଟ୍ ଜଳ ଉଠାଇବାରେ ସାହାଯ୍ୟ କରେ। ତ ଆଉ କ'ଣ, ଏବେ କ'ଣ ଦେଖିବା ଆଧୁନିକ ଜଳସେଚନ ପଦ୍ଧତି। ଆଧୁନିକ ଜଳସେଚନ ପଦ୍ଧତିରେ ତମର କ'ଣ ହୁଏ ନା, ଏଥିରେ ତମର ଜଳସେଚନ ପଦ୍ଧତିରେ କମ୍ ଜଳ ବ୍ୟବହାର ହୁଏ। ତ ନିଶ୍ଚିତ ରୂପେ ଯଦି ତମର ଜଳ ଆବଶ୍ୟକତା କମ୍ ରହୁଛି, ତାହେଲେ ତମର ମାନେ ବହୁତ ଇଫେକ୍ଟିଭ ୱେ ଯାହା କୁହନ୍ତି, ଆମେ ୱାଟରଟାକୁ ୟୁଟିଲାଇଜ୍ କରିପାରିବା ଆମ ଚାଷ ପାଇଁ। ତ ମୁଖ୍ୟ ପଦ୍ଧତି ଗୁଡ଼ିକ ଏଇ ଯୋଉ 2ଟା ପଦ୍ଧତି ସେ ଦେଇଛି, ଗୋଟେ ହେଲା ସ୍ପ୍ରିଙ୍କଲର ପଦ୍ଧତି, ଆଉ ଗୋଟେ ହେଉଛି ବୁନ୍ଦା ପଦ୍ଧତି, ମାନେ ଯାହା ସ୍ପ୍ରିଙ୍କଲର ହେଉଛି କ'ଣ, ସ୍ପ୍ରିଙ୍କଲ ମାନେ ଛିଞ୍ଚିବା, ମାନେ ଛିଞ୍ଚିଡ଼ି ହେଇକି ପଡ଼ିବ ପାଣିଟା, ଯାହା ତେଣୁକୁ କୁହାଯାଉ ଛିଞ୍ଚା ପଦ୍ଧତି। ଆଉ ବୁନ୍ଦା ପଦ୍ଧତି ହେଉଛି ମାନେ ମାନେ ଯାହା କୁହନ୍ତି ବୁନ୍ଦା ବୁନ୍ଦା ହେଇ ପଡ଼ିବ ପାଣିଟା, ତେଣୁକରି ତାକୁ କହୁଛେ ବୁନ୍ଦା ପଦ୍ଧତି। ତ ପ୍ରଥମେ ଆମେ ଦେଖିବା ଏବେ ସ୍ପ୍ରିଙ୍କଲର ପଦ୍ଧତି ବା ଛିଞ୍ଚା ପଦ୍ଧତି। ତ ଏଥିରେ ହେଉଛି କ'ଣ, ପର୍ଯ୍ୟାପ୍ତ ଜଳ ତେବେ ଦେଖ ଆମେ ପଢ଼ୁଛେ କ'ଣ ନା, ଛିଞ୍ଚା ପଦ୍ଧତି। ଛିଞ୍ଚା ପଦ୍ଧତିରେ ପର୍ଯ୍ୟାପ୍ତ ଜଳ ପାଉନଥିବା ଅସମତଳ ସ୍ଥାନରେ ଏହି ପଦ୍ଧତିରେ ଜଳସେଚନ କରାଯାଏ। ତ ଏଇଟାର ଯୋଉ ଛିଞ୍ଚା ପଦ୍ଧତି ଆମେ କୋଉଠି କରୁ ନା, ଯୋଉଠି ତମର ଜଳ ଅସମତଳ ସ୍ଥାନ ଅଛି ସେ ଜାଗାରେ ତମର କ'ଣ, ଯଦି ଛିଞ୍ଚାଡ଼ ହେଇ ପଡ଼ିବ ତ ଉଚ୍ଚ ନୀଚ ଜମିରେ ମଧ୍ୟ ସବୁ ଜାଗାରେ ସେଟା ପହଞ୍ଚି ପାରିବ, ପାଣିଟା ସବୁ ସବୁ ଫସଲର ମୂଳରେ ଯାଇ ପହଞ୍ଚି ପାରିବ। ତ ଲମ୍ବା ପାଇପରେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଘୂର୍ଣ୍ଣୀୟମାନ ନୋଜଲ ଖଞ୍ଜା ଯାଇଛି। ଏଇ ଦେଖ, ଏଇଠି ଏଇଟା ଏଇ
ଏଇଠି କ'ଣ ହେଇଥାଏ ନା ଗୋଟେ ନୋଜଲ ନୋଜଲ ଖଞ୍ଜା ହେଇଥିବ। ତ ପମ୍ପ ସାହାଯ୍ୟରେ ଜଳ ମୁଖ୍ୟ ପାଇପ୍ ଦେଇ ଗତି କରିବା ସମୟରେ ଘୂର୍ଣ୍ଣୟମାନ ନୋଜଲ ଦ୍ୱାରା ବର୍ଷା ହେବା ଭଳି ଛିଞ୍ଚାଡ଼ି ପଡ଼େ ଏଇଟା। ତ କ'ଣ ହେବ ନା ନୋଜଲ ଥିବ, ସେ ନୋଜଲରେ ଯେତେବେଳେ ତମର ମାନେ ପାଣିଟା ଏଇଠି ମୋଟର ସାହାଯ୍ୟରେ ଦେଖ ପାଣିଟା ଏଇଠି ଏମିତି ଗଲା, ଯାଇକି ଏଇଟା ପ୍ରେସର ଏଇଠି କ'ଣ ହେବ ନା ପୁରା ଫୁଲ୍ ପ୍ରେସର ଦେବ, ପ୍ରେସର ଦେଲେ ଏଇ ଯୋଉ ନୋଜଲରୁ ଏମିତି ଛିଞ୍ଚାଡ଼ି ହେଇକି ପଡ଼ିବ। ତମେ ଦେଖ ଏଇଟା ଦେଖିଥିବ ବହୁତ ଜାଗାରେ ଏଇଟା ବ୍ୟବହାର ହୁଏ। ତାପରେ ପଡ଼େ ତ ବାଲିଆ ଜମି ପାଇଁ ଏହି ପଦ୍ଧତି ଏକାନ୍ତ ଆବଶ୍ୟକ। ଏବେ ଦେଖିବା ଆମେ ବୁନ୍ଦା ପଦ୍ଧତି। ତ ବୁନ୍ଦା ପଦ୍ଧତି କ'ଣ, ଏହି ପଦ୍ଧତିରେ ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦ ମୂଳରେ ପଡ଼େ। ଏଇଠି କ'ଣ ହବ ନା ଜଳ ଗୁଡ଼ିକ ବୁନ୍ଦା ବୁନ୍ଦା ହେଇ ପଡ଼େ, ମାନେ ଏଇ ଦେଖ ଏଇଠି ଏମିତି ପାଇପ ଟ୍ୟୁବ ଭଳିଆ ଥିବ ପାଇପ, ଯେଉଁଥିରେ ତମର ଏଇଟା ଜଳଟାକୁ ତମେ ମୋଟର ସାହାଯ୍ୟରେ ତମେ ଭିତରକୁ ଛାଡ଼ିଲ, ଏଇଟା କଲା। ତ ଏଠି ପାଇପ ଥିବ, ଏ ପାଇପରେ କ'ଣ ପାଇପ ମଧ୍ୟରେ ଛିଦ୍ର ଥାଏ, ସେଥିରୁ ବୁନ୍ଦା ବୁନ୍ଦା ହେଇକି ଏଠି ପଡ଼େ, ବୁନ୍ଦା ବୁନ୍ଦା ହେଇକି ଏଠି ପାଣିରେ ମାନେ ଗଛ ମୂଳରେ ପଡ଼ିବ। ତ ଏଇ ପଦ୍ଧତିରେ ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦ ମୂଳରେ ପଡ଼ିଥାଏ, ଆଉ ଏହାକୁ ବୁନ୍ଦା ବା ଡ୍ରିପ୍ ଜଳସେଚନ ପଦ୍ଧତି କୁହାଯାଏ, ଡ୍ରିପ୍ ଇରିଗେସନ୍ ଯାହା କୁହାଯାଏ, ଚିତ୍ର 1.4 ର ବି ଏଇଟା। ତ ଏଇଟା କାହା ପାଇଁ ବେଶୀ ବ୍ୟବହାର କରାଯାଏ, ଫଳ ଗଛ, ବଗିଚା ଏବଂ ଅନ୍ୟ ଗଛ ମୂଳରେ ଜଳସେଚନ ପାଇଁ ଏହା ଏକ ଉତ୍କୃଷ୍ଟ ପଦ୍ଧତି। ତ ଏଥିରେ କ'ଣ ନା ଜଳ ବହୁତ କମ୍ ଆବଶ୍ୟକ ହୁଏ ଏବଂ ଜଳର ଅପଚୟ କିମ୍ବା ନଷ୍ଟ ହୁଏ ନାହିଁ, ଏବଂ ଫଳ ଗଛ ବଗିଚାରେ ଅଳ୍ପ ଅଳ୍ପ ଜଳ ଆବଶ୍ୟକ, ତେଣୁକରି ଏହି ପଦ୍ଧତି ବହୁତ ଉନ୍ନତ ପ୍ରଣାଳୀର, ତେଣୁକରି ଏହା ବହୁତ ସାହାଯ୍ୟ କରେ। ଏହାଦ୍ୱାରା ଜଳ ସଂରକ୍ଷଣ ମଧ୍ୟ ହୁଏ, ଏଥିରେ ଜଳ ଆଦୌ ନଷ୍ଟ ହୋଇନଥାଏ। ଜଳ ଅଭାବ ଥିବା ଅଞ୍ଚଳରେ ଏହି ପଦ୍ଧତି ବେଶ ଉପାଦେୟ, ବୁଝିଲ, ମାନେ ଅଳ୍ପ ଜଳରେ କାମ ହବ। ତ ଏବେ ଦେଖ ଆମେ ଏଇ ପ୍ରଶ୍ନ ପୁଣି ଆସିଲା, ଏଠି ଯୋଉ ପଚାରିଲା କ'ଣ ନା ଜଳସେଚନ କାହା କୁହନ୍ତି, ଜଳସେଚନ ଦୁଇଟି ପଦ୍ଧତି ବର୍ଣ୍ଣନା କର, ଦୁଇଟା ପଦ୍ଧତି ବର୍ଣ୍ଣନା କର ଯେଉଁଥିରେ ଜଳ ସଂରକ୍ଷଣ ହୁଏ। ତ ଜଳସେଚନ କାହା କୁହନ୍ତି ନା, ଏଇ ଦେଖ ନିର୍ଦ୍ଦିଷ୍ଟ ସମୟରେ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇ ଜଳସେଚନ କୁହାଯାଏ। ଆଉ ତାହାପରେ ଆଉ ଗୋଟେ ଆମେ କ'ଣ ଦେଖିଲେ ନା, ତାପରେ ଦେଖ ଜଳସେଚନ ଦୁଇଟି ପଦ୍ଧତି ବର୍ଣ୍ଣନା କର, କ'ଣ କ'ଣ ନା ବୁନ୍ଦା ପଦ୍ଧତି ଆଉ ଗୋଟେ ହେଲା ଛିଞ୍ଚା ପଦ୍ଧତି। ତ ଏଇ ଦୁଇଟା ପରେ ତମର କିଭଳି ତାପରେ ବର୍ଣ୍ଣନା ଯେଉଁଥିରେ ମାନେ ଦୁଇଟି ପଦ୍ଧତି ବର୍ଣ୍ଣନା କର ଯେଉଁଥିରେ ଜଳ ସଂରକ୍ଷଣ ହୁଏ, ତ ଆମେ ଦେଖିଲେ ଯେ ବୁନ୍ଦା ପଦ୍ଧତି ଆଉ ଛିଞ୍ଚା ପଦ୍ଧତି। ଏବେ ଆମେ ଯିବା ତୃଣକ ଦମନ। ତ ଏବେ ପଢ଼ିବା ଆମେ କ'ଣ ନା ତୃଣକ ଦମନ। ତୃଣକ ଦମନରେ ଆମେ କ'ଣ ପଢ଼ିବା ନା ଅନାବନା ଗଛ ଗୁଡ଼ିକ ଯୋଉ ଅଛି ତାକୁ ତୃଣକ ଶ୍ରେଣୀ କୁହନ୍ତି, ସେଗୁଡ଼ିକ ଆମର ଫସଲରେ ହେଲେ ତାକୁ କିଭଳି ଦମନ କରିବା, କାରଣ ନହେଲେ ସେମାନେ କ'ଣ କରନ୍ତି ନା ଆମର ଯୋଉ ପୋଷକ ଦ୍ରବ୍ୟ ଜଳ ଏସବୁ ଗ୍ରହଣ କରି ଆମର ମୃତ୍ତିକା ଆମର ଉଦ୍ଭିଦର ବୃଦ୍ଧିରେ ସେମାନେ ମାନେ ତାକୁ ବୃଦ୍ଧିକୁ ରୋକି ମାନେ ରୋକନ୍ତି, ଯାହାଫଳରେ କ'ଣ ନା ଉଦ୍ଭିଦକୁ ଠିକ ପୋଷଣ ମିଳିନଥାଏ, ଜଳ ମିଳିନଥାଏ ଏବଂ ସେ ଭଲ ଫସଲ ଅମଳ ହୋଇପାରେ ନାହିଁ। ତ ପିଲାମାନେ ତୁମେ ଦେଖିଥିବ ଧାନ କିମ୍ବା ଗହମ ଫସଲରେ ଅନ୍ୟ କେତେକ ଉଦ୍ଭିଦ ପଡ଼ିଥାନ୍ତି, ଯୋଉଟାକି ଆମେ ସମସ୍ତେ ଦେଖିଥାଉ। ତ ଏହି ଉଦ୍ଭିଦ ଗୁଡ଼ିକୁ କିଛି ଉଦ୍ଦେଶ୍ୟ ରଖି ଲଗାଯାଇଥାଏ କି, ନିଶ୍ଚିତ ରୂପେ କେହି ଲଗାଇ ନଥାନ୍ତି, ସେ ଆପେ ଆପେ ନିଜେ ବଢ଼ିଥାଏ। ତ ଜମିରେ ଫସଲ ଏଇଟା ଏଇଟା ମନେ ରଖ, ଜମିର ଫସଲ ସହିତ ଅନ୍ୟ କେତେକ ଅନାବଶ୍ୟକ ଉଦ୍ଭିଦ ଆପେ ଆପେ ବଢ଼ିଥାନ୍ତି, ଏହି ଅନାବନା ଗଛକୁ ଆମେ କ'ଣ କହୁ ନା ତୃଣକ, ବୁଝିଲ। ତ ଏଗୁଡ଼ିକୁ ଜମିରୁ ନିର୍ମୂଳ କରିବାକୁ ତୃଣକ ଦମନ କୁହାଯାଏ। ଦମନ ମାନେ କ'ଣ କରିବା, ତାହାକୁ ନିର୍ମୂଳ କରିବା ମାନେ ତାହା ଉପରେ ରୋକ ଲଗେଇବା, ତେଣୁକରି ତୃଣକ ଦମନ। ତ ଫସଲରେ ତୃଣକ ଦମନ ଏକାନ୍ତ ଜରୁରୀ, ନଚେତ୍ ଏଗୁଡ଼ିକ ବଢ଼ି ଜଳ ପୋଷକ ସ୍ଥାନ ଏବଂ ଆଲୋକ ପାଇଁ ଫସଲ ସହିତ ପ୍ରତିଯୋଗିତା କରି ଫସଲ ବୃଦ୍ଧିରେ ବାଧକ ସାଜିଥାଏ। ତ ଆମେ ଚାଷ କ'ଣ ପାଇଁ କରୁଛେ, ଆମେ କରୁଛେ କି ଆମର ଅମଳ ଭଲ ହବ, ଆମେ ଯେଉଁଥି ପାଇଁ କରୁଛେ ଯଦି ତାହା ଆମର ଫୁଲଫିଲ୍ ମୋଟୋ ଫୁଲଫିଲ୍ ନ ହେଇପାରିଲା, ତାହେଲେ ଆମେ କିଭଳି ଆମେ ତାହେଲେ ଚାଷଟା ସଫଳ ହେଇପାରିବ, ତେଣୁ ତୃଣକ ଦମନ ଏକ ନିତାନ୍ତ ଆବଶ୍ୟକ। ତ କେତେକ ତୃଣକ ଫସଲ ଅମଳରେ ବାଧା ସୃଷ୍ଟି କରନ୍ତି ଏବଂ ପ୍ରାଣୀ ଏବଂ ମନୁଷ୍ୟମାନଙ୍କ ପାଇଁ ବିଷ ଭଳି ମଧ୍ୟ କାର୍ଯ୍ୟ କରିଥାନ୍ତି। ତ କୃଷକ ବିଭିନ୍ନ ଉପାୟରେ ତୃଣକ ଦମନ କରେ। ତ ମଞ୍ଜି ବୁଣିବା ପୂର୍ବରୁ ଏଗୁଡ଼ିକ ହଳ ଦ୍ୱାରା ଉପୁଡ଼ି ଯାଆନ୍ତି ଏବଂ ଶୁଖି ମାଟିରେ ମିଶିଯାଆନ୍ତି, ବୁଝିଲ। ତ ମଞ୍ଜି ବୁଣିବା ପୂର୍ବରୁ ଏଗୁଡ଼ିକ ତମର ହଳ କରିଲେ ତମର ସେ ମାଟି ଉପୁଡ଼ି ଯାଏ ଏବଂ ଇଏରେ ମିଶିଯିବ, ଶୁଖି ମାଟିରେ ମିଶିଯିବ। ଫୁଲ ଓ ମଞ୍ଜି ଧରିବା ପୂର୍ବରୁ
ଏଗୁଡ଼ିକୁ ଦମନ କରିବା ଦରକାର, କାରଣ ସେମାନେ ବି ତାଙ୍କର ମାନେ ବଢ଼ିବା ପାଇଁ ଫୁଲ ମଞ୍ଜି ହବ, ଫୁଲ ଫୁଲ ହବ, ସେଥିରେ ପୁଣି ଫଳ ଧରିବ, ମଞ୍ଜି ହେଇକି ସେମାନେ ପୁଣି ଯେକୌଣସି ଜାଗାରେ ପଡ଼ିବେ ଏବଂ ସେଇ ସେଇ ମଞ୍ଜି ଯେଉଁଠି ପଡ଼ିବ ସେଠି ପୁଣି ତାଙ୍କର ବଢ଼ି ଚାଲିବେ। ତ ହାତରେ ଉପାଡ଼ି ବା ଖୁରୁପି କିମ୍ବା ମଞ୍ଜି ଡ୍ରିଲ୍ ଯନ୍ତ୍ର ଦ୍ୱାରା ବା ରାସାୟନିକ ପଦାର୍ଥ ତୃଣକ ମାରି ଏଗୁଡ଼ିକୁ ଦମନ କରାଯାଏ। ତୃଣକ ମାରି ବ୍ୟବହାର କରି ବ୍ୟାୟାମ କରିବା ଦ୍ୱାରା ତମର କ'ଣ ହବ ନା ତୃଣକ ଦମନ ହେଇପାରିବ। ତ ଉଦାହରଣ କ'ଣ, ଉଦାହରଣ ଦେଇଛି 2.4D, ସେଇଟା ଗୋଟେ ନାଁଟା। ତ ଉଦାହରଣ ସବୁ ହେଉଛି, ତ ତୃଣକୁମାରୀକୁ ଜଳରେ ଦ୍ରବୀଭୂତ କରାଯାଏ, ସିଞ୍ଚନ ଯନ୍ତ୍ର ସାହାଯ୍ୟରେ ସିଞ୍ଚନ କରି ତୃଣକ ଦମନ କରାଯାଏ। ତ ସେଟା କେବଳ ସେ ତୃଣକ ମାରିବା ପାଇଁ ବ୍ୟବହାର କରାଯାଏ। ସିଞ୍ଚନ କରୁଥିବା ବ୍ୟକ୍ତି ଉପରେ ତୃଣକୁମାରୀ କିଛି କୁପ୍ରଭାବ ପକାଏ କି? ନିଶ୍ଚିତ ରୂପରେ ପକାଇବ, ତେଣୁକରି ଆମେ ନାକ ପାଟି ମୁହଁକୁ ବନ୍ଦ କରି ଆମେ ତାକୁ ସିଞ୍ଚନ କରିବା ଦରକାର। ତ 4 ନମ୍ବରର ତମର ଅନୁଶୀଳନ 4 ନମ୍ବର ମୁହଁରେ ପଢ଼ା ପଚାରିଛି, ବୁନ୍ଦା ଜଳସେଚନ କହିଲେ କ'ଣ ବୁଝା ପଡ଼ିଲେ? ବୁନ୍ଦା ପଦ୍ଧତି ଏଇଠି ଦେଖ, ଯୋଉ ବୁନ୍ଦା ବୁନ୍ଦା ହେଇ ପଡ଼େ ପାଣିଟି, ତାପରେ କିଭଳି ଭାବେ ତାକୁ ଇଂରାଜୀରେ କୁହାଯାଏ ଡ୍ରିପ୍ ଇରିଗେସନ୍ ବି କୁହାଯାଏ। ତ ତା ବିଷୟରେ ଆମେ ଦେଖିଲେ, ତାପରେ ଏବେ ଦେଖୁଛେ କ'ଣ ତୃଣ କାହାକୁ କୁହନ୍ତି ଏବଂ ସେଗୁଡ଼ିକ କିପରି ଦମନ କରାଯାଏ। ତ ଆମେ ପଢ଼ିଲେ ତୃଣକ କାହାକୁ କୁହାଯାଏ ଏବଂ ତୃଣକ ଦମନ କାହାକୁ କୁହାଯାଏ ଏବଂ ତୃଣ ଦମନ ପାଇଁ କିପରି ଦମନ କରାଯାଏ ଆମେ ଦେଖିଲେ। ଆଉ ତାପରେ ଆଉ ଗୋଟେ ହେଉଛି 5 ନମ୍ବର ଗ ହେଉଛି ସଂକ୍ଷେପରେ ନିଜ ଭାଷାରେ ଲେଖ ତୃଣକ ଦମନ ବିଷୟରେ। ତ ଏବେ ଦେଖ, ତୃଣକ ବଢ଼ୁଥିବା ଅବସ୍ଥାରେ ଏବଂ ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ତୃଣକୁମାରୀ ପ୍ରୟୋଗ କରାଯାଏ। କାରଣ କ'ଣ, ନହେଲେ ଫୁଲ ଏବଂ ମଞ୍ଜି ଯଦି ଧରିଦେବ ତାପରେ ସେ ବଢ଼ି ଚାଲିବ ତା ବଂଶ। ତେଣୁକରି ଏହା କୃଷକର ଶରୀର ଉପରେ ପଡ଼ିଲେ ତାର କ୍ଷତି କରିପାରେ, ତେଣୁ ଯତ୍ନର ସହ ଏହା ବ୍ୟବହାର କରିବା ଦରକାର। ତୃଣକୁମାରୀକୁ ବ୍ୟବହାର କରିବା ସମୟରେ ନିଶ୍ଚିତ ରୂପେ ନିଜକୁ ଯତ୍ନରେ ବ୍ୟବହାର କରିବା ଆବଶ୍ୟକ। ତାପରେ ଆସିଲା ସିଞ୍ଚନ କରିବା ପୂର୍ବରୁ କପଡ଼ା ଦ୍ୱାରା ନାକ ଓ ପାଟିକୁ ଘୋଡ଼ାଇ ଦେବା ନିରାପଦ, ବୁଝିଲ? ତ ଏବେ ଦେଖିବା ଆମେ ଅମଳ। ତ ଆମେ ପ୍ରଥମେ ଦେଖିଲେ ବିଭିନ୍ନ ପ୍ରକାର କୃଷି ପ୍ରଣାଳୀ, ତ ଫସଲ ପର୍ଯ୍ୟାୟ ଯାହାକୁ ଆମେ ଆମେ ପ୍ରଥମେ ଦେଖିଲେ ଯେ କିଭଳି ମାଟି ପ୍ରସ୍ତୁତି, ମୃତ୍ତିକା ପ୍ରସ୍ତୁତି, ପୁଣି ମଞ୍ଜି ବୁଣା, ତାପରେ ଆମେ ଧୀରେ ଧୀରେ ଆଗକୁ ବଢ଼ିଲେ ଆସି ଆମେ ପହଞ୍ଚିଲାଣି ଅମଳ ପାଖକୁ। ତୃଣକୁ ଦମନ କଲେ ତାପରେ ଅମଳ ପାଖକୁ। ତ ପାକଳ ଫସଲଟିକୁ କାଟି ଖଳାକୁ ଆଣିବାକୁ ଅମଳ କୁହାଯାଏ। ମାନେ ଯେତେବେଳେ ଫସଲ ସମ୍ପୂର୍ଣ୍ଣ ରୂପେ ମାନେ କାଟିବା ଉପଯୋଗୀ ହୋଇଯାଇଥାଏ ତାକୁ ଆମେ ଯେଉଁ କାଟି ଖଳାକୁ ଆଣିବା, ଖଳା ହେଉଛି ଯେଉଁ ସ୍ଥାନରେ ତମର ଫସଲକୁ ରଖାଯାଏ, ତ ଖଳାକୁ ଆଣିବାକୁ ଅମଳ କୁହାଯାଏ। ତ ଫସଲ ଗଛକୁ ଉପୁଡ଼ା ଯନ୍ତ୍ର ବା ଫସଲ କଟା ମେସିନ୍ ବା ହାର୍ଭେଷ୍ଟର, ଏଇଟା ହେଉଛି ହାର୍ଭେଷ୍ଟରର ଚିତ୍ର। ହାର୍ଭେଷ୍ଟର ଦ୍ୱାରା ମୂଳରୁ 3-4 ସେଣ୍ଟିମିଟର ଉପରକୁ କଟାଯାଇଥାଏ। ଏଇଟା କାହିଁକି କଟାଯାଏ? କାରଣ ମୂଳରୁ 3-4 ସେଣ୍ଟିମିଟର ଉପରକୁ ଯଦି କଟାଯିବ ତାହେଲେ ସୁବିଧା ହୁଏ ଆମର ମୃତ୍ତିକା ସଂରକ୍ଷଣରେ, ନହେଲେ କ'ଣ ନା ଯଦି ବର୍ଷା ହେଲା କିମ୍ବା ପାଣିରେ କ'ଣ ନା ଧୋଇଯିବ ଉପର ମୃତ୍ତିକାଟା, ଆଉ ସାଧାରଣତଃ ଉପର ମୃତ୍ତିକା ଉର୍ବର ଥାଏ। ତ ତେଣୁକରି ତାଙ୍କ 3-4 ସେଣ୍ଟିମିଟର ଉପରକୁ ଗଲେ ତାର ଯୋଉ ଚେରଟା ଥାଏ ସେଟା ମାଟିକୁ ଜାବୁଡ଼ି ଧରିଥାଏ ଆଉ ମୃତ୍ତିକା ସଂରକ୍ଷଣରେ ସାହାଯ୍ୟ କରେ। ତ ଶସ୍ୟ ଜାତୀୟ ଫସଲକୁ ପବନରେ ଉଡ଼ାଇ ଅଗାଡ଼ି ଓ ଧୂସ ଅଲଗା କରାଯାଏ। ତ କମ୍ବାଇନ୍ ନାମକ ମେସିନ୍ ଦ୍ୱାରା ଆଜିକାଲି ଉଭୟ ଧାନ କାଟିବା ଓ ଉଡ଼ାଇବା କାର୍ଯ୍ୟ ହୋଇପାରୁଛି। ଏଇଟା ହେଉଛି କ'ଣ କମ୍ବାଇନ୍ ମେସିନ୍, ଏପଟେ ତମର କ'ଣ ଧାନ ବାହାରିବ, ଏପଟେ ଏଇଟା ହେଉଛି କାଟିବା ପାଇଁ, ଏଇଟା ହେଉଛି କାଟିବ ଆଉ ଏପଟେ ଭିତରେ ଯାଇ ପ୍ରୋସେସିଂ ହେଇ ଏପଟେ ତମର କ'ଣ ହବ ନା ଇଏ କରିବ ତାକୁ ମାନେ କାଢ଼ିକି ସେ ମାନେ ଅଗାଡ଼ି ଧୂସ ଏସବୁ କାଢ଼ିଦେବ। ତ କମ୍ବାଇନ୍ ନାମକ ମେସିନ୍ ଦ୍ୱାରା ଆଜିକାଲି ଉଭୟ ଧାନ କାଟିବା ପାଇଁ ମାନେ ଉଡ଼ାଇବା କାର୍ଯ୍ୟ ହୋଇପାରୁଛି। ଫସଲ କଟା ସାରିବା ପରେ ଜମିରେ ମୂଳ ରହିଯାଏ, କେତେକ ଚାଷୀ ଏହାକୁ ପୋଡ଼ି ଦିଅନ୍ତି, ଫଳରେ ପ୍ରଦୂଷଣ ହୋଇପାରେ ଓ ନିକଟରେ ଥିବା ଫସଲରେ ନିଆଁ ଲାଗି କ୍ଷତି ହୋଇପାରେ, ତେଣୁକରି ଏଗୁଡ଼ିକୁ ଜଳାଇବା ଅନୁଚିତ। ତ ଅମଳ ହୋଇଥିବା ଦାନାକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇ ଅଗାଡ଼ି ଅଲଗା କରି ମଞ୍ଜି ସଂଗ୍ରହ କରିବାକୁ ୱିନୋଇଂ କୁହାଯାଏ। ତ ଏଇଟା ମନେ ରଖ, ୱିନୋଇଂ କାହାକୁ କୁହାଯାଏ ନା ଅମଳ ହୋଇଥିବା ଦାନାକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇ, ତମେ ଦେଖିବ ବଡ଼ ବଡ଼ ଫ୍ୟାନ୍ ଲଗାଯାଇଥାଏ ଯେଉଁଥିରେ ପବନ ଆଗରେ ତାକୁ ଉଡ଼ାଇ ତାକୁ କୁଲାରେ ଉଡ଼ାଇ ତାକୁ ସେଥିରୁ ଅଗାଡ଼ି ଏବଂ ଧୂସ ଅଲଗା କରି ଦିଆଯାଏ, ସେଇ ପ୍ରୋସେସ୍ କୁହାଯାଏ ୱିନିଂ। ତ ଏବେ ଦେଖ ଅମଳ ଉତ୍ସବ, ତ ଆମ ଭାରତ ବର୍ଷରେ ଅମଳ ସମୟରେ ବହୁତ ଗୁଡ଼ିଏ ଉତ୍ସବ ପାଳନ କରାଯାଏ। ତ 3-4 ମାସର କଠିନ ପରିଶ୍ରମ ପରେ ଫସଲ ଅମଳ ସମୟ ଆସେ, ବୁଝିଲ? ତ ଠିଆ ହୋଇଥିବା ସୁନାର ଫସଲ ଦେଖି ଚାଷୀ ଆନନ୍ଦରେ ବିଭୋର ହୋଇଯାଏ। ତ
ଗତ ଋତୁର କଠିନ ପରିଶ୍ରମ ଉପଯୁକ୍ତ ଫଳ ଦେଇଥିବାରୁ ଅମଳ ପରେ ବିଶ୍ରାମ ନେବା ଓ ମଉଜ କରିବାରେ କୃଷକ ମନ ବୋଲାଉଥାଏ। କାହିଁକି ନା ନିଶ୍ଚୟ ଏତେ ପରିଶ୍ରମ କରିଛନ୍ତି, ତେଣୁ ଫସଲ ଅମଳ ହେଇଛି, ଭଲ ଫସଲ ଦେଖି ତା ମନ ଏବେ ଆନନ୍ଦିତ। ତେଣୁ ଆମ ଭାରତ ବର୍ଷରେ ବହୁତ ଗୁଡ଼ିଏ ଅମଳ ଉତ୍ସବ ପାଳନ କରାଯାଏ। ତ ଅମଳ ସମୟ ସାରା ଭାରତରେ ଆନନ୍ଦ ଉଲ୍ଲାସର ସମୟ। ତ ଏହି ସମୟରେ ପୋଙ୍ଗଲ, ବୈଶାଖୀ, ହୋଲି, ଦିୱାଲୀ, ନୂଆଖାଇ, ଯାହାକୁ ନବାନ୍ନ ଭକ୍ଷଣ, ବିହୁ ଆଦି ପାଳନ କରାଯାଏ। ତ ଏହି ସମୟରେ ଦେଖ, ପୋଙ୍ଗଲ ହେଉଛି ତମର ସାଉଥ ଇଣ୍ଡିଆନ ପର୍ବ, ଯେଉଁଟାକି ଦକ୍ଷିଣ ଭାରତରେ ତମର ପୋଙ୍ଗଲ ପାଳନ କରାଯାଏ, ସେଟା ତାଙ୍କର ହେଉଛି ଫସଲ ଅମଳର ଅମଳ ଉପଯୋଗୀ ପର୍ବ। ବୈଶାଖୀ, ବୈଶାଖୀ ହେଉଛି ତମର ଇଏ ନର୍ଦର୍ଣ୍ଣ ସାଇଡ୍ରେ ମାନେ ଉତ୍ତର ଭାରତରେ ତମର ହୁଏ। ତାପରେ ହୋଲି, ହୋଲି ବି ତୁମର ଉତ୍ତର ଭାରତ, ଇଷ୍ଟର୍ଣ୍ଣ ଇଷ୍ଟର୍ଣ୍ଣ ଇଣ୍ଡିଆ ଏସବୁ ପାଳନ କରାଯାଏ। ଦିୱାଲୀ, ଦିୱାଲୀ ହେଉଛି ଆମର ଯାହାକୁ ଦୀପାବଳି କୁହାଯାଏ। ନୂଆଖାଇ, ନୂଆଖାଇ ପଶ୍ଚିମ ଓଡ଼ିଶାର ଏକ ବହୁତ ମାନେ ପ୍ରସିଦ୍ଧ ପର୍ବ ନୂଆଖାଇ, ଯେଉଁଥିରେ ନବାନ୍ନ ଭକ୍ଷଣ କରାଯାଏ, ମାନେ ନୂଆ ଅନ୍ନ। ନବାନ୍ନ ହେଉଛି ନୂତନ ଅନ୍ନ, ତାକୁ କୁହାଯାଏ ନବାନ୍ନ। ଭକ୍ଷଣ ହେଉଛି ଖାଇବା, ବୁଝିପାରିଲ ଯାଏ। ଓ ବିହୁ ଆଦି ପର୍ବ ପାଳନ, ବିହୁ ହେଉଛି ଆସାମର ପର୍ବ ହେଉଛି, ବିହୁ ହେଉଛି ଆସାମର ପର୍ବ, ଆସାମର ଅମଳ ସମୟ ଉତ୍ସବ ପର୍ବ, ତେଣୁ ଏହା ପର୍ବ ପାଳନ ପାଳିତ ହୋଇଥାଏ। ତାପରେ ଆମେ ଦେଖିବା ସଂରକ୍ଷଣ। ଏବେ ଦେଖ ଆମେ କ'ଣ ଶେଷ ପର୍ଯ୍ୟାୟକୁ ଆସିଗଲେ ଫସଲ ସଂରକ୍ଷଣର। ସଂରକ୍ଷଣ ହେଉଛି କ'ଣ ନା ଆମର ଯେଉଁ ପ୍ରଣାଳୀ, କୃଷି ପ୍ରଣାଳୀର ଶେଷ ପର୍ଯ୍ୟାୟଟା ହେଉଛି କ'ଣ, ସୋପାନଟା ହେଉଛି ସଂରକ୍ଷଣ। ତେବେ କ'ଣ ଅମଳ ପରେ ଶସ୍ୟକୁ ସାଇତି ରଖିବା ଆବଶ୍ୟକ, ବୁଝିଲ? କାହିଁକି ନହେଲେ ସେଗୁଡ଼ିକ କ'ଣ ନଷ୍ଟ ହେଇଯିବ ନିଶ୍ଚିତ ରୂପେ। ତ ଏଗୁଡ଼ିକୁ କ'ଣ କରାଯାଏ ନା ଆର୍ଦ୍ରତା, ଯେଉଁଟା ଆମର ହ୍ୟୁମିଡିଟି ଇଂରାଜୀ କୁହାଯାଏ, କୀଟ ମାନେ ଆମର ଯେଉଁ ମାନେ ବିଭିନ୍ନ କୀଟ ଅଛନ୍ତି, ମୂଷା ଏବଂ ଅଣୁଜୀବଙ୍କ ଠାରୁ ଦୂରେଇ ରଖିବା ଭଲ। କାରଣ ସଦ୍ୟ ଅମଳ ହୋଇଥିବା ଶସ୍ୟକୁ ଖରାରେ ଶୁଖାଇ ନ ରଖିଲେ ସେଗୁଡ଼ିକ ଅଣୁଜୀବ ଦ୍ୱାରା ନଷ୍ଟ ହୋଇଯାଏ, ବୁଝିଲ? ତ ଅଙ୍କୁରଣ କ୍ଷମତା ହରାଏ। ଅଙ୍କୁରଣ ମାନେ ହେଉଛି ପୁନର୍ବାର ଯଦି ତାକୁ ତମେ ମାଟିରେ ପକେଇବ ମାନେ ମୃତ୍ତିକାରେ ପକେଇଲେ ସେ କ'ଣ ଆଉ ସେଥିରୁ ଗଜା ବାହାରିବ ନାହିଁ, ମାନେ ଆଉ ଫସଲ ଅମଳ ହେବ ନାହିଁ। ତ ତେଣୁ ଶସ୍ୟ ସଂରକ୍ଷଣ ପୂର୍ବରୁ ଖରାରେ ଭଲ ଭାବେ ଶୁଖାଇ ଆର୍ଦ୍ରତା ହ୍ରାସ କରିବାକୁ ପଡେ। ତ କ'ଣ କରେ, ପ୍ରଥମେ ତାକୁ ଶୁଖାଯାଏ ଓ ଫସଲ ଅମଳ ମାନେ ତାକୁ ସଂରକ୍ଷଣ କରିବା ପୂର୍ବରୁ ତାକୁ ପ୍ରଥମେ ତାକୁ ଡ୍ରାଏ କରିବ, ମାନେ ଆର୍ଦ୍ରତା ହ୍ରାସ କରିବ, ସେଥିରୁ ଜଳୀୟ ଅଂଶକୁ କମେଇବାକୁ ପଡେ। ଫଳରେ କ'ଣ ହେବ, କୀଟପତଙ୍ଗ, ବ୍ୟାକ୍ଟେରିଆ ବା କବକ ଦାଉରୁ ରକ୍ଷା କରିବ। ନହେଲେ ଯଦି ଜଳୀୟ ଅଂଶ ରହିବ ତାକୁ ଏସବୁ ଜଲ୍ଦି ତା ଉପରେ ଆଫେକ୍ଟ ହୁଏ ଆଉ ତାକୁ ଖରାପ କରିଦିଅନ୍ତି। ତ କୃଷକମାନେ ଶସ୍ୟକୁ ମୁଖ୍ୟତଃ ଅଖାରେ, ଦସ୍ତା ପାତ୍ରରେ ସାଇତି ରଖନ୍ତି। ତମ ଘରେ ବି ଦେଖିଥିବ, ତମ ଘରେ ଚାଉଳ ଯଦି ଥିବ ତାହେଲେ ତାକୁ ସବୁ କ'ଣ ଗୋଟେ ଡବାରେ, ଦସ୍ତା ଡବା କିମ୍ବା ଇଏରେ ତାକୁ ଟାଇଟ ମାନେ ଏୟାର ଟାଇଟ କଣ୍ଟେନର୍ରେ ରଖନ୍ତି, ତାହାଫଳରେ ସେ ଅଧିକ ଦିନ ସଂରକ୍ଷିତ ହୋଇ ରହିପାରେ। ତ ଅଧିକ ପରିମାଣର ଶସ୍ୟ, କୀଟ, ମୂଷା ଦାଉରୁ ରକ୍ଷା କରିବା ପାଇଁ ଖଣି ବା ଗୋଲାକାର ଉଚ୍ଚ କୋଠାଘର ବା ସିଲୋ ମାନେ ଏବଂ ଶସ୍ୟ ଭଣ୍ଡାର ବ୍ୟବହାର କରାଯାଏ। ତ କ'ଣ କହିଲେ, ଅଧିକ ପରିମାଣରେ ଶସ୍ୟ ଯଦି ରଖିବ ତାହେଲେ କ'ଣ ବହୁତ ଦିନ ରଖିବାକୁ ପଡିବ, ତାହେଲେ ଆମେ କ'ଣ କରୁ ନା ଖଣି ଗୋଲାକାର ଉଚ୍ଚ କୋଠା ଘର ମାନେ ତାକୁ କରି ତା ଭିତରେ ଆମେ ଯାହାକୁ ବା ଆମେ କହୁ ସିଲୋ, ଯାହାକୁ ଆମେ ସିଲୋ କହୁ, ତାର ଫଟୋ ଆମେ ଆଗକୁ ଦେଖିବା, ଶସ୍ୟ ଭଣ୍ଡାର ବା ଗ୍ରେନେଜ୍ ବ୍ୟବହାର କରାଯାଏ, ଶସ୍ୟ ଭଣ୍ଡାର କରି ରଖାଯାଏ। ଏଠି ଆମେ ଦେଖିବା ପ୍ରଶ୍ନାବଳୀ ଆମର ଯୋଉ 4 ନମ୍ବର ଗରେ ଅଛି, ଅମଳ ପରେ ମଞ୍ଜିକୁ ପବନ ଉଡ଼ାଯାଏ କାହିଁକି, ଆମେ ଦେଖିଲେ ସେଥିରୁ ଆମେ ଯୋଉ ଧୂସ ଏବଂ ଅଗାଡ଼ି ଅଲଗା କରିବା ପାଇଁ ଆମେ ତାକୁ ପବନ ଉଡ଼ାଉ। ଆଉ ୱିନୋଇଂ କାହାକୁ କୁହାଯାଏ, 5 ନମ୍ବର ଘରେ ପଚାରିଛି। ଏଠି ଦେଖ, ଅମଳ ହୋଇଥିବା ଦାନାକୁ କୁଲା ବା ମେସିନ୍ ସାହାଯ୍ୟରେ, ଏଇଟି ତମର ଉତ୍ତର ଅଛି, ବୁଝିଲ? ତ ଅମଳ ହୋଇଥିବା ଦାନାକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇ ଅଗାଡ଼ି ଅଲଗା କରି ମଞ୍ଜି ସଂଗ୍ରହ କରିବାକୁ ୱିନୋଇଂ କୁହାଯାଏ, ହେଲା? ଏବେ ଆଗକୁ ଦେଖିବା, ତ କ'ଣ ଆମେ ସଂରକ୍ଷଣ ପଡ଼ୁଛେ, ତ ଶୁଖିଲା ନିମ ପତ୍ର ବ୍ୟବହାର କରି ଘରେ ଖାଦ୍ୟଶସ୍ୟ ସାଇତି ରଖାଯାଏ। ବଡ଼ ବଡ଼ ଗୋଦାମ ଘରେ ଶସ୍ୟ ସାଇତି ରଖିବା ବେଳେ ଏହାକୁ ଅଣୁଜୀବ ଓ କୀଟପତଙ୍ଗ ଆକ୍ରମଣରୁ ରକ୍ଷା କରିବା ପାଇଁ ବିଭିନ୍ନ ରାସାୟନିକ ପଦାର୍ଥ ବ୍ୟବହାର କରାଯାଏ। ତ ରାସାୟନିକ ପଦାର୍ଥ ବ୍ୟବହାର କରି ଆମେ ସଂରକ୍ଷଣ ପାଇଁ ତାକୁ ବହୁତ ଦିନ ସଂରକ୍ଷଣ ପାଇଁ ରଖୁ। ତ ଏବେ ଆମେ ଦେଖିବା ପ୍ରାଣୀମାନଙ୍କ ଠାରୁ ମିଳୁଥିବା ଖାଦ୍ୟ। ତ ଆମେ ଏବେ ଦେଖିଲେ କ'ଣ, ଉଦ୍ଭିଦ ମାନଙ୍କ ଠାରୁ କିଭଳି ଆମେ କୃଷି ପ୍ରଣାଳୀ ଦ୍ୱାରା ଇଏ କରୁଛୁ, ତେବେ ପ୍ରାଣୀମାନଙ୍କ ଠାରୁ କ'ଣ ମିଳୁଛି ନା, ଉଦ୍ଭିଦ ମାନଙ୍କ ଭଳି ପ୍ରାଣୀମାନେ ମଧ୍ୟ ଆମକୁ ଖାଦ୍ୟ ଯୋଗାଇଥାନ୍ତି। ଉପକୂଳବର୍ତ୍ତୀ ଅଞ୍ଚଳ ଲୋକମାନେ ମାଛ ଖାଦ୍ୟ ଭାବେ ବ୍ୟବହାର କରନ୍ତି। କାରଣ କ'ଣ ନା, ଉପକୂଳବର୍ତ୍ତୀ ଅଞ୍ଚଳ ମାନେ ତମର ହେଉଛି ସମୁଦ୍ର ଉପକୂଳ କି ଅଞ୍ଚଳରେ ତମର ମାଛର ଆବଶ୍ୟକତା ବେଶୀ ମାନେ ବହୁତ ପରିମାଣରେ, ବହୁଳ ପରିମାଣ ମାନେ ତାକୁ ଆଭେଲେବୁଲ ରହୁଛି।
ତେଣୁ ସେମାନେ ମାଛକୁ ଖାଦ୍ୟ ଭାବେ ଗ୍ରହଣ କରନ୍ତି। ତ ଆମେ ଉଦ୍ଭିଦ ଠାରୁ ଖାଦ୍ୟ ପାଇଥାଉ। ଏବେ ଆମେ ଜାଣିବାକୁ ପାଇଲେ ଯେ ଫସଲ ଉତ୍ପାଦନ କେତେ ଗୁଡ଼ିଏ ସୋପାନ ରହିଛି, ଯଥା ବିହନ ମନୋନୟନ, ବୁଣା ଆଦି, ଯେଉଁଟା ଆମେ ପଢ଼ିଲେ କୃଷି ପ୍ରଣାଳୀରେ। ସେହିପରି ଘରେ କିମ୍ବା ଫାର୍ମରେ ପଶୁମାନଙ୍କୁ ଉପଯୁକ୍ତ ଖାଦ୍ୟ ଓ ରହିବା ସ୍ଥାନ ଯୋଗାଇ ଯତ୍ନର ସହ ରଖିବାକୁ ପଶୁପାଳନ କରାଯାଏ। ପଶୁପାଳନ ବି କ'ଣ, ଆମେ ଯେମିତି କୃଷି ଆମେ ଦେଖିଲେ କୃଷିରେ କ'ଣ ହେଉଛି ନା, ଫସଲ ବି କାର୍ଯ୍ୟ ହେଉଛି, ପଶୁପାଳନ ବି ହେଉଛି। ପଶୁପାଳନରେ ଆମେ କ'ଣ କରୁଛୁ ନା, ଘରେ କିମ୍ବା ଫାର୍ମରେ ଆମେ ପଶୁମାନଙ୍କୁ ଉପଯୁକ୍ତ ଖାଦ୍ୟ ଏବଂ ରହିବା ସ୍ଥାନ ଯୋଗାଇ ଯତ୍ନର ସହିତ ରଖିବା ପଶୁପାଳନ। ପଶୁପାଳନରେ କ'ଣ ଆସିବ ନା, ଗାଈ ଗୋରୁଙ୍କୁ ପାଳନ କରାଯାଏ, କୁକୁଡ଼ା ପାଳନ, ଛେଳି ପାଳନ, ବହୁତ ଗୁଡ଼ିଏ ପଶୁ, ବତକ ପାଳନ, ପଶୁପାଳନରେ ଆମେ ଏସବୁ ମତ୍ସ୍ୟ ପାଳନ ଏସବୁ କରିକି ଆମେ କରୁ। ତ ତାପରେ ହେଲା ମାଛ। ମାଛ ସ୍ୱାସ୍ଥ୍ୟ ପାଇଁ ଭଲ। ଆମେ ମାଛରୁ କ'ଣ, କଡ୍ ଲିଭର ତେଲ ପାଇଥାଉ, ଯାହା ଭିଟାମିନ ଡିରେ ପରିପୂର୍ଣ୍ଣ। ତ ଏବେ ଦେଖିବେ ଆମେ ଶେଷ ପର୍ଯ୍ୟାୟରେ ଯାଇଛେ। ଆମେ କ'ଣ ଶିଖିଲେ, ବର୍ଦ୍ଧିତ ଜନସଂଖ୍ୟାକୁ ଖାଦ୍ୟ ଯୋଗାଇବା ପାଇଁ କିଛି ନିର୍ଦ୍ଦିଷ୍ଟ କୃଷି ପଦ୍ଧତି ଅବଲମ୍ବନ କରିବା ଆବଶ୍ୟକ। କୌଣସି ସ୍ଥାନରେ ଏକ ପ୍ରକାର ଉଦ୍ଭିଦ ଚାଷ ଓ ଉତ୍ପାଦନ କରିବାକୁ ଫସଲ କୁହାଯାଏ। ଆମେ ପଢ଼ିଲେ ଯେ ଫସଲ କାହାକୁ କୁହାଯାଏ, ପ୍ରଥମ। ଦ୍ୱିତୀୟରେ କ'ଣ ଆସିଲେ, ଭାରତ ବର୍ଷରେ ଋତୁ ଅନୁଯାୟୀ ଖରିଫ ଫସଲ ଓ ରବି ଫସଲ ଚାଷ କରାଯାଏ। ଜମି ଚାଷ ଓ ସମତୁଲ କରି ମୃତ୍ତିକା ପ୍ରସ୍ତୁତ କରାଯାଏ, ଏଥିପାଇଁ ଲଙ୍ଗଳ ଓ ମଇ ବ୍ୟବହୃତ ହୁଏ। ବୁଝିପାରିଲ? ଏବେ ତୃତୀୟ, ନିର୍ଦ୍ଦିଷ୍ଟ ଗଭୀରତା ଓ ନିର୍ଦ୍ଦିଷ୍ଟ ଦୂରତାରେ ମଞ୍ଜି ବୁଣିବା ଭଲ। ତ ସୁସ୍ଥ ସବଳ ଉତ୍ତମ ବିହନ ମଞ୍ଜି ବୁଣା ଯନ୍ତ୍ର ଦ୍ୱାରା ବୁଣାଯାଏ। ଆମେ ଦେଖିଲେ ପାରମ୍ପରିକ ମଞ୍ଜି ବୁଣା ଯନ୍ତ୍ର ଏବଂ ଉନ୍ନତ ପ୍ରଣାଳୀର ମଞ୍ଜି ବୁଣା ଯନ୍ତ୍ର। ଚତୁର୍ଥରେ ଆମେ ଦେଖୁଛେ ଜୈବିକ ସାର ଓ ରାସାୟନିକ ସାର ମୃତ୍ତିକାର ପୁଷ୍ଟି ସାଧନ କରିଥାଏ। ନୂଆ କିସମର ଫସଲ ପ୍ରଚଳନ ପରେ ରାସାୟନିକ ସାରର ବ୍ୟାପକ ବ୍ୟବହାର ହେଉଛି। ତ ଫସଲ ପ୍ରଚଳନ ପରେ ନୂଆ କିସମର ଯେଉଁ ଫସଲ ଆସିଛି, ତାହା ପାଇଁ ଆମେ ରାସାୟନିକ ସାର ବ୍ୟାପକ ବ୍ୟବହାର କରୁଛେ, କିନ୍ତୁ ଆମେ ଖତ ଉପରେ ନିର୍ଭର କରିବା ଏକାନ୍ତ ଆବଶ୍ୟକ, ନହେଲେ ମୃତ୍ତିକା ପ୍ରଦୂଷଣର ସମ୍ପୂର୍ଣ୍ଣ ରୂପରେ ତାହା ଏକ ପ୍ରମୁଖ କାରଣ ରହିଛି। ତେଣୁ ଜୈବିକ ସାର ସମ୍ପୂର୍ଣ୍ଣ ରୂପେ ନିରାପଦ ଏବଂ ଏହା ମୃତ୍ତିକାର ଉର୍ବରତା ସହିତ ବିଭିନ୍ନ ପ୍ରକାର ସାହାଯ୍ୟ ମଧ୍ୟ କରିଥାଏ, ଯାହା ଆମେ ପଡ଼ିଲେ ଖତର ଉପକାରିତାରେ। ତ ଏବେ ଦେଖ, ଜଳସେଚନ ଦ୍ୱାରା ଫସଲକୁ ଯଥା ସମୟରେ ଜଳ ଯୋଗାଣ କରାଯାଏ। ତ ଜଳ ଯୋଗାଣ କିଭଳି ହୁଏ ନା, ଫସଲ ହବ ମାନେ ଜଳସେଚନ ଦ୍ୱାରା ହିଁ ଆମେ ତାକୁ ଫସଲକୁ ଜଳ ଯୋଗାଣ କରିଥାଉ। ତାପରେ ଆମେ ଦେଖିଲେ ତୃଣକ ଦମନ। ତୃଣକ ଦମନ ହେଉଛି କ'ଣ ନା, ଅନାବନା ଗଛକୁ ନଷ୍ଟ କରିଦେବା। ତାପରେ ଆସିଲା ପାକଳ ଫସଲକୁ ଆମେ ଅମଳ କାହାକୁ କୁହାଯାଏ ନା, ପାକଳ ଫସଲକୁ ଯନ୍ତ୍ର ଦ୍ୱାରା ବା ଦାଆରେ କାଟିବାକୁ ଅମଳ କୁହାଯାଏ, ଯେଉଁଥି ଆମେ ଦେଖିଥିଲେ ଆମେ ହାର୍ଭେଷ୍ଟର ମେସିନ୍ ବିଷୟରେ ପଢ଼ିଥିଲେ। ତାପରେ ଆସିଲା ପରିଷ୍କାର ଦାନାକୁ ଅଗାଡ଼ି ବା ଧୂସ ଠାରୁ ପୃଥକ କରାଯାଏ, ଏଟାକୁ ଆମ ୱିନୋଇଂ ପ୍ରୋସେସରେ ଆମେ ପଢ଼ିଥିଲେ, କିଭଳି ଭାବେ କୁଲା କିମ୍ବା ଯନ୍ତ୍ର ସାହାଯ୍ୟରେ ସେଥିରୁ ଅଗାଡ଼ି ଓ ଧୂସ କରିବାକୁ ଆମେ ୱିନୋଇଂ କହୁଥିଲୁ। ତାପରେ ଶସ୍ୟକୁ କ୍ଷତିକାରୀ କୀଟ ଓ ଅଣୁଜୀବ ମାନଙ୍କ ଠାରୁ ଦୂରେଇ ରଖି ଉପଯୁକ୍ତ ସଂରକ୍ଷଣ କରିବା ଦରକାର, ନହେଲେ କ'ଣ ହବ, ଏତେ ଆମେ ପରିଶ୍ରମ କରି ଫସଲ ଅମଳ କରିଛେ, ସବୁ ଗୁଡ଼ିକ ନଷ୍ଟ ହେଇଯିବ। ତ ପରିଶେଷରେ ପ୍ରାଣୀମାନଙ୍କ ଠାରୁ ମଧ୍ୟ ଆମେ ଖାଦ୍ୟ ମିଳିଥାଏ, ତେଣୁ ସେମାନଙ୍କୁ ଯତ୍ନର ସହ ପାଳିବା ଦରକାର, ଏହାକୁ କୁହାଯାଏ ପଶୁପାଳନ। ତ ପଶୁପାଳନ ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର ପଶୁର ପାଳନ କରିଥାଉ ଏବଂ ଯେଉଁମାନଙ୍କ ଠାରୁ ଆମେ ବିଭିନ୍ନ ପ୍ରକାର ଖାଦ୍ୟଦ୍ରବ୍ୟ ପାଇଥାଉ, ଏବଂ ତାହା ଆମର ଯେଉଁ ଖାଦ୍ୟ ଉଦ୍ଭିଦ ଏବଂ ପଶୁଜାତୀୟ ଖାଦ୍ୟଙ୍କ ଠାରୁ ଖାଦ୍ୟ ଗ୍ରହଣ କରି ଆମେ ଖାଦ୍ୟର ମୂଳ ଆବଶ୍ୟକତା ପୂରଣ କରିଥାଉ। ତ ପିଲାମାନେ ଆଜି ଆମେ ପଢ଼ିଲେ ଆମର ଯେଉଁ କୃଷି ଓ ପଶୁପାଳନ ବିଷୟରେ ବି ଏ ଭିତରେ ଆମେ କିଛି ମାତ୍ରାରେ ତାହାକୁ କଭର କରିନେଇଛେ। ତ ଆଜି ଆମେ ପ୍ରଥମ ଅଧ୍ୟାୟ ବିଜ୍ଞାନ, ଅଷ୍ଟମ ଶ୍ରେଣୀ ବିଜ୍ଞାନ ଯେଉଁ ପ୍ରଥମ ଅଧ୍ୟାୟ ରହିଛି ଶସ୍ୟ ଉତ୍ପାଦନ ପରିଚାଳନା ଶେଷ କରିଦେଇଛେ। ଏହି ପଢ଼ାଇବା ମାଧ୍ୟମରେ ମୁଁ ତୁମକୁ ତ ଅନୁସରଣ ପ୍ରଶ୍ନ ଓ ଉତ୍ତର ମଧ୍ୟ ସାରିଦେଇଛି। ତ ଅନ୍ୟ କିଛି ଯଦି ତୁମ ମନରେ କିଛି ମାନେ ବୁଝିବାର ଥାଏ ଏହି ବିଷୟକୁ ନେଇ, ତାହେଲେ ତୁମେ ନିଜ କମେଣ୍ଟ ବକ୍ସରେ ତୁମେ ଲେଖିପାର। ତ ଆଜି ପାଇଁ ପିଲାମାନେ ତୁମଠାରୁ ମୁଁ ବିଦାୟ ନେଉଛି। ପୁନର୍ବାର ତୁମ ସହ ଦେଖା ହେବ ଦ୍ୱିତୀୟ ଅଧ୍ୟାୟରେ ଏବଂ ଅଷ୍ଟମ ଶ୍ରେଣୀ ବିଜ୍ଞାନର ତୃତୀୟ ଅଧ୍ୟାୟରେ ରହିଲି।